ଦେବତା ସୋମରସ ପାନ କରନ୍ତି। ଅସୁରମାନେ ମଦିରା, ମନୁଷ୍ୟ ମଦ ଏବଂ ଗ୍ରାମାଞ୍ଚଳ ଆଦିବାସୀ ଅଞ୍ଚଳରେ ହାଣ୍ଡିଆ, ତାଡ଼ି ବା ଏମିତି ଅନେକ ସାରା ବେଭରେଜ୍ ବା ଆଲକୋହଲ ରହିଛି ଯାହାକୁ ଲୋକମାନେ ପସନ୍ଦ କରନ୍ତି, ପାନ ବି କରନ୍ତି। ତେବେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏହା ବୈଧାନିକ ସତର୍କତା। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଚିତ୍ର ଦେଖାଇବୁ ଯାହା ହେଉଛି ଭାରତର ପ୍ରଥମ ମଦ ତିଆରିରେ ବ୍ୟବହାର କରାଯାଉଥିବା ସାଜ ସରଞ୍ଜାମର ଗୋଟିଏ ସଂଗ୍ରହାଳୟ ବା ମ୍ୟୁଜିୟମ। ଏହା ଗୋଆରେ ରହିଛି ଏବଂ ଏହା ହେଉଛି ଅଲ୍ ଆବାଉଟ୍ ଆଲକୋହଲ, ଯେଉଁଠାରେ ମଦର ଗ୍ଲାସ୍, ମଦର ବ୍ୟାରେଲ, ମଦ କିଭଳି ତିଆରି କରାଯାଏ, ଏହାକୁ ଡିଷ୍ଟିଲ୍ କରାଯାଏ, ଏସବୁ ଜିନିଷର ଚିତ୍ର ଏବଂ ବସ୍ତୁଗୁଡ଼ିକ ଏଠାରେ ରଖାଯାଇଛି। ଏବଂ ଏଠି ଗୋଆର ନ୍ୟାଚୁରାଲ୍ ଡ୍ରିଙ୍କ୍ ଫେନି ଏହାକୁ ମଧ୍ୟ ରଖାଯାଇଛି। ଗୋଆରେ କାଜୁରୁ ପ୍ରସ୍ତୁତ ହେଉଥିବା ଏହି ନ୍ୟାଚୁରାଲ୍ ଡ୍ରିଙ୍କ୍ ବା ଆଲକୋହଲ ଡ୍ରିଙ୍କ୍ ଫେନିକୁ ଏଠାରେ ଲୋକମାନେ ପସନ୍ଦ କରନ୍ତି ଏବଂ ଏହାର ଇତିହାସ ଉପରେ ବହୁତ ହି ଗଭୀର ଭାବେ ଆଲୋକପାତ କରାଯାଇଛି ଏହି ମ୍ୟୁଜିୟମରେ। ଏହି ମ୍ୟୁଜିୟମରେ କିଭଳି ଭାବରେ ମଦକୁ ରନ୍ଧାଯାଏ, ଚୁଲିଠାରୁ ଆରମ୍ଭ କରି ହାଣ୍ଡି ଏବଂ ଏହାକୁ କିଭଳି ଶୀତଳୀକରଣ କରାଯାଇ ଆଲକୋହଲକୁ ଏକ୍ସଟ୍ରାକ୍ଟ କରନ୍ତି ବା ଏହାକୁ ସଂଗ୍ରହ କରନ୍ତି ତାହାର ବି ଚିତ୍ର ରହିଛି। ଏବଂ ତା ସହିତ ଲୋକମାନଙ୍କ ମଧ୍ୟରେ ଏହି ଆଲକୋହଲକୁ ନେଇକି ଯେଉଁ ଧାରଣା ରହିଛି ତାକୁ ମଧ୍ୟ ଅନେକାଂଶରେ ଦୂର କରିବ ଏହି ମ୍ୟୁଜିୟମଟି, ଯେଉଁଠାରେ ସ୍ପିରିଟ୍ରୁ କିଭଳି ଆଲକୋହଲ ତିଆରି କରାଯାଏ ଏବଂ ତା ସହିତ ଧାନ, ଚାଉଳ ଏବଂ କାଜୁରୁ ଆଲକୋହଲ ତିଆରି କରାଯାଏ, ଏସବୁକୁ ବି ସ୍ଥାନିତ କରାଯାଇଛି। ତେବେ ଗୋଟିଏ ଗଣମାଧ୍ୟମର ସାକ୍ଷାତକାରରେ ନନ୍ଦନ ଉଚେନ୍କର, ଯିଏକି ଏହି ଆଲକୋହଲ ମ୍ୟୁଜିୟମର ଓନର ଅଛନ୍ତି, ସେ ନିଜ ମନର କଥା ଖୋଲି କହିଛନ୍ତି। ସେ କହିଛନ୍ତି ଯେ ଭାରତର ଭିନ୍ନ ଭିନ୍ନ ଜାଗାରେ ଏମିତି ଅନେକ ସାରା ସଂଗ୍ରହାଳୟ ରହିଛି, କିନ୍ତୁ ଏ କଥା ମୋ ମନକୁ ଆସିଲା କିଭଳି ଭାବରେ ପ୍ରଥମ ଥର ପାଇଁ ଗୋଟିଏ ଆଲକୋହଲ ସଂଗ୍ରହାଳୟ ବା ମଦ ନିର୍ମାଣ କିଭଳି କରାଯାଉଛି ଏହାର ସଂଗ୍ରହାଳୟ କରିବା ପାଇଁ, ଏବଂ ସେ ନିଜେ ହିଁ ଜଣେ ମଦପ୍ରେମୀ, ତେଣୁ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନକୁ ସେ ସାକାର କରିଛନ୍ତି। ତା ସହିତ ବିଭିନ୍ନ ବିଭିନ୍ନ କାଚ ବୋତଲରେ ରଖାଯାଇଥିବା ବିଭିନ୍ନ ମଦ, ତା ସହିତ ଏଥିରେ ବ୍ୟବହାର କରାଯାଉଥିବା ସ୍ପିରିଟ୍, ବିଭିନ୍ନ ପ୍ରକାରର କାଚ ଗ୍ଲାସ୍, ଏସବୁ ରହିଛି ଏହି ସଂଗ୍ରହାଳୟ ଭିତରେ। ଦେଖିଲେ ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ସମୟର ଚକ୍ରରେ ବିବର୍ତ୍ତିତ ହୋଇଥିବା ବିଭିନ୍ନ ପ୍ରକାରର ବୋତଲ, ମଦକୁ ପ୍ରସ୍ତୁତ କରିବା ଏବଂ ଢଳାଯାଉଥିବା ବିଭିନ୍ନ ବିଭିନ୍ନ କାଚ ବୋତଲ, ବ୍ୟାରେଲ ଏବଂ ଏହାର ଫ୍ଲାସ୍କକୁ ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି। ଆଧୁନିକ ସମୟରେ ମଦର ପିଇବାର ଶୈଳୀ ଏବଂ ମଦକୁ ପ୍ରସ୍ତୁତ କରିବାର ଶୈଳୀ ବା ବାରଟେଣ୍ଡିଂ ଯାହା କୁହନ୍ତି ତାକୁ ମଧ୍ୟ ଭିନ୍ନ ରୂପ ଦିଆଯାଇଛି। ତା ସହିତ ବିଭିନ୍ନ ପ୍ରକାର ପୁସ୍ତକ ଯେଉଁଥିରେ ମଦ ନିର୍ମାଣର ଶୈଳୀ ବିଷୟରେ ବା ଏହାର ପ୍ରୋସେସ୍ ବିଷୟରେ ଲେଖାଯାଇଛି ତାକୁ ମଧ୍ୟ ରଖିଛନ୍ତି ସଜେଇ କରି ଏହି ସଂଗ୍ରହାଳୟ ବିଷୟରେ। ଯଦି ବି ଆପଣ ମଦପ୍ରେମୀ ନ ହୋଇଥାନ୍ତି ତେବେ ଏହି ସଂଗ୍ରହାଳୟ ବୁଲିବାରେ କିଛି ଅସୁବିଧା ନାହିଁ। କୁହାଯାଏ ଯେ ଯେଉଁମାନେ ମଦକୁ ଦେଖନ୍ତି ବା ତିଆରି କରନ୍ତି ସମସ୍ତେ ମଦୁଆ ହୋଇନଥାନ୍ତି। ତେବେ ଆପଣଙ୍କର କ'ଣ ଚିନ୍ତା ଏହି ମ୍ୟୁଜିୟମ ବିଷୟରେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।